ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି ଏହା ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ ରହିଛି 858 କିଲୋମିଟର। ଏହା ପାରାଦୀପ ନିକଟସ୍ଥ ବତୀଘରର ଦକ୍ଷିଣରେ ବଙ୍ଗୋପସାଗରରେ ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ। ଓଡ଼ିଶାରେ ଏହାର ଦୈର୍ଘ୍ୟ ହେଉଛି 494 କିଲୋମିଟର। ବୌଦ୍ଧ ଜିଲ୍ଲାର ସୁନାଖଣିଆରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ସାତକୋଶିଆ ଗଣ୍ଡ ବୋଲି କୁହାଯାଏ। ଓଡ଼ିଶା ଭିତରେ ତେଲ ଏବଂ ଇବ୍ ମହାନଦୀର ଦୁଇଟି ଉପନଦୀ ଅଟନ୍ତି। ଏହାର ଶାଖା ନଦୀମାନେ ହେଲେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଧନୁଆ ଏବଂ ଲୁଣି। ମହାନଦୀର ସବୁଠାରୁ ଗଭୀର ପାଣି ଥିବା ଜାଗାଟି ହେଉଛି ସାତକୋଶିଆ ଗଣ୍ଡ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଜୀବନରେଖା ବୋଲାଉଥିବା ଏଇ ଚିରସ୍ରୋତା ମହାନଦୀରେ ଯେତେବେଳେ ଜଳରାଶି ଭରି ହୋଇ ରହିଥାଏ, ସେତେବେଳେ ହସି ଉଠେ ଅନେକ ଲୋକଙ୍କର ଜୀବନ ଏବଂ ଜୀବିକା। ମାତ୍ର ଅତ୍ୟନ୍ତ ଦୁଃଖର ବିଷୟ, 2016 ମସିହାରେ ଛତିଶଗଡ଼ ଏହି ନଦୀବକ୍ଷ ଉପରେ ଯେତେବେଳେ ବେଆଇନ ଭାବରେ ବ୍ୟାରେଜ୍ ନିର୍ମାଣ କରିଥିଲା, ତାହା ପ୍ରଭାବିତ କରିଥିଲା ଓଡ଼ିଶାର 2.5 କୋଟି ଜୀବନ ଜୀବିକା ଉପରେ। ଏହାକୁ ବିରୋଧ କରି ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନମାନ କରିଥିଲା। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ନେଇ ମଧ୍ୟ 2017 ମସିହାରେ ଅନୁଷ୍ଠିତ ହୋଇଥିଲା ଏକ ତ୍ରିପାକ୍ଷିକ ବୈଠକ, ଯାହାର ନେତୃତ୍ୱ ନେଇଥିଲେ ତତ୍କାଳୀନ କେନ୍ଦ୍ରୀୟ ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ମାତ୍ର ଦୁଃଖଦ ବିଷୟ, 8 ବର୍ଷ ଧରି ଛତିଶଗଡ଼ କୌଣସି କଥାକୁ କର୍ଣ୍ଣପାତ ନ କରି ମହାନଦୀ ଏବଂ ଏହାର ଶାଖା ନଦୀ ଉପରେ ବନେଇ ଚାଲିଛି ଗୋଟିଏ ପରେ ଗୋଟିଏ ବନ୍ଧ ଏବଂ ପ୍ରକଳ୍ପ। ଏହାର ପ୍ରଭାବ ପଡ଼ୁଛି ଓଡ଼ିଶା ଉପରେ। ଓଡ଼ିଶାକୁ ଆବଶ୍ୟକ ପରିମାଣର ଜଳ ମିଳୁନାହିଁ ଏବଂ ଏହା ଯେ କେବଳ ଜଳ ଅଭାବ ସୃଷ୍ଟି କରୁଛି ତାହା ନୁହେଁ, ଏହା ଜଳ ବିଦ୍ୟୁତ ଉତ୍ପାଦନକୁ ମଧ୍ୟ ପ୍ରଭାବିତ କରୁଛି। ହୀରାକୁଦରେ ଜଳରାଶି ଏବେ ସାଧାରଣ ସ୍ତରରୁ 3.8 ଫୁଟ ତଳକୁ ରହିଛି ବୋଲି ଏହା ରିପୋର୍ଟ କହେ। ମହାନଦୀ ଓଡ଼ିଶାର 15ଟି ଜିଲ୍ଲାରେ ପ୍ରଭାବିତ ହେଉଛି। ତେବେ ଏବେ କଥା ହେଉଛି, ଆଗକୁ ଜୋରେ ଖରା ମାଡ଼ି ଆସୁଛି। ଏବେ ଅପ୍ରିଲ ମାସରୁ ନଦୀ ଅବବାହିକା ପଡ଼ିଛି ଖାଲି, ଫସଲ ସବୁ ଶୁଖିଲା ପଡ଼ିଛି, ପିଇବା ପାଣିର ମଧ୍ୟ ଅଭାବ ଦେଖାଦେଲାଣି। ତେବେ କ'ଣ ହେବ ଓଡ଼ିଶାର ଅବସ୍ଥା? କେଉଁଭଳି ଏହି ବିରାଟ ସମସ୍ୟାରୁ ମୁକ୍ତି ପାଇବେ ଓଡ଼ିଶାବାସୀ? ଏବେ କେନ୍ଦ୍ର, ଓଡ଼ିଶା ଏବଂ ଛତିଶଗଡ଼ରେ ଯେହେତୁ ସମାନ ସରକାର ରହିଛି, ଆମେ ଆଶା କରୁଛୁ ମହାନଦୀ ସମସ୍ୟାକୁ ନେଇ ନିହାତି କିଛି ଆଶ୍ୱସ୍ତି ଓଡ଼ିଶା ପାଇପାରିବ ଏବଂ ଆଗକୁ ପିଇବା ପାଣିର ଅଭାବ ପରିଲକ୍ଷିତ ହେବ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ମହାନଦୀର ଜଳ ସମସ୍ୟାକୁ ନେଇ ମୋର ଏଇ ଛୋଟ ରିପୋର୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ଯଦି ମହାନଦୀ ଉପକୂଳରେ ରହୁଛନ୍ତି, ବସବାସ କରୁଛନ୍ତି, ତେବେ ଏହି ମହାନଦୀ ଜଳ ସମସ୍ୟା ଦ୍ୱାରା ଆପଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ରହିଲି।